ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଗୋଟେ ଛୋଟ କବିତା ମନେ ପଡ଼େ। ପକ୍ଷୀ ବି କେତେ ଉଠି ପଡ଼ି ଶିଖିବାକୁ କରେ ସାଧନା, ଭାବିଛୁ କି ତୁ ଏଡ଼ିକି ବରବର କରି ତୁ କିଛି ପାରିବୁ ନା। ଛୋଟ ପକ୍ଷୀଟିଏ ଯେତେବେଳେ ସେ ଖାଦ୍ୟ ସଂଗ୍ରହ କରିବାକୁ ଆରମ୍ଭ କରେ, କେତେ ବୁଲି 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 ସେ ଖାଦ୍ୟ ସଂଗ୍ରହ କରେ, କେତେ ପରିଶ୍ରମ କରେ, କେତେ ପରିଶ୍ରମ କରି ସେ ଖାଦ୍ୟ ସଞ୍ଚାର କରେ। କିନ୍ତୁ ସବୁଠାରୁ ଶ୍ରେଷ୍ଠ ଜୀବ ମାନବ ଆଳସ୍ୟତାରେ ନିଜ ଜୀବନକୁ ଅତିବାହିତ କରିକିରି, ହାର ମାନିକିରି ତା ଜୀବନକୁ ଦୁର୍ବିସହ କରି ପକାଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତାଙ୍କର କବିତାରେ ଅତି ସୁନ୍ଦର ଭାବରେ କହୁଛନ୍ତି, "हार नहीं मानूंगा, रार नहीं ठानूंगा, काल के कपाल पे लिखता मिटाता हूँ, मैं गीत नया गाता हूँ, मैं गीत नया गाता हूँ।" ଜୀବନ ସେଥିପାଇଁ ସୁନ୍ଦର ଯେ ଭଗବାନ ନୂତନ କିଛି କରିକିରି ଉଠିବାର ଯେଉଁ ଉନ୍ମାଦନା, ଯେଉଁ ଶକ୍ତି ଆମ ଭିତରେ ଭରିକି ଦେଇଛନ୍ତି। ଭଗବାନ ଆମକୁ ତାଙ୍କ ପରି ତିଆରି କରିଛନ୍ତି। ତେଣୁ ଏଇ ମନୁଷ୍ୟ ଜୀବନ ଏତେ ସୁନ୍ଦର। ଯାହା ଭୁଲ ହେଇଛି ତାକୁ ଭୁଲି ଯାଆନ୍ତୁ, ନୂତନ ଭାବେ ଜୀବନକୁ ତିଆରି କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ବହୁତ କିଛି ବଡ଼ କରିବାର ସ୍ୱପ୍ନ ଦେଖନ୍ତୁ। ଆପଣ ମନେ ଥିବ, ସେଇ ରାମେଶ୍ୱରର ସମୁଦ୍ର କୂଳରେ ଗୋଟେ ଛୋଟ ଶିଶୁ ବସି ସ୍ୱପ୍ନ ଦେଖୁଥିଲା, ବଡ଼ ହେବି। ଆଉ ବଡ଼ ହେଲେ ଦିନେ, ବଡ଼ ହେଲା ଦିନେ ସେଇ ପିଲା ଭାରତର ରାଷ୍ଟ୍ରପତି ସିଏ ବନିଗଲା। ଆପଣ ଭାବନ୍ତୁ, ଆମ ଭିତରେ ସେଇ ସ୍ୱପ୍ନ ଆଜି କେଉଁଠି ମରିଯାଇଛି। ଯଦି ଗୋଟେ ଛୋଟ ପିଲା ସ୍ୱପ୍ନ ଦେଖି ସେ ସ୍ୱପ୍ନ ପଛରେ ଦୌଡ଼ି ତାକୁ ସାକାର କରିପାରୁଛି, ଭାରତ ବର୍ଷକୁ ନୂତନ ଦିଗନ୍ତ ଦେଖେଇ ପାରୁଛି, ନୂତନ ଆଶା ଦେଖେଇ ପାରୁଛି, ଆମେ କ'ଣ କରିପାରିବାନି? ଆମ ଜୀବନ ପାଇଁ କରିପାରିବାନି? ଆମେ ନିଶ୍ଚୟ କରିପାରିବା। ତେଣୁ ଆମକୁ ବଡ଼ ସ୍ୱପ୍ନ ଦେଖିବା ଦରକାର। ହାର ମାନିଗଲେ ଚଳିବନି। ସବୁଦିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆମର ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ ଏବଂ ସେଇ ଲକ୍ଷ୍ୟ ପାଇବା ଦିଗରେ ଆମମାନଙ୍କୁ ଧାବମାନ ହେବାକୁ ପଡ଼ିବ ଏବଂ ସ୍ୱପ୍ନକୁ ବଡ଼ କରିବାକୁ ପଡ଼ିବ।